ୱେଲକମ୍ ଫ୍ରେଣ୍ଡସ୍, ମୁଁ ମଳୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଭେନାମି ବାୟୋଟେକ୍ନୋଲୋଜି ଓଡ଼ିଆକୁ। ଆଜି ଆମେ ଦେଖିବା ହାଇଡ୍ରୋଫ୍ଲକ୍, ଯାହା ନିଓସ୍ପାର୍କ କମ୍ପାନୀ ଆପଣମାନଙ୍କୁ 5 କିଲିଆ ଡ୍ରମ୍ ହିସାବରେ ଆପଣଙ୍କୁ ଯୋଗାଇ ଦେଉଛି। ତା'ର ଲୁକ୍ ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ଲୁକ୍ ଦେଇଛି। ଯାହାର MRP ରହୁଛି 2555 ଟଙ୍କା, ଏକ୍ସପାରି ଡେଟ୍ 2024 ପର୍ଯ୍ୟନ୍ତ ମଧ୍ୟ ରହିଛି, ବହୁତ ଆଗକୁ ରହିଛି। ଏହାର କମ୍ପୋଜିସନ୍ ଦେଖିବାକୁ ଗଲେ ବି ବହୁତ ଭଲ ଅଛି। ଦେଖନ୍ତୁ, ଯାହା ହାର୍ଡ଼ନେସ୍ ପାଇଁ ବହୁତ ହି ଭଲ କାମ କରେ, ଏବଂ ଯଦି ମଲ୍ଟିଂ ପ୍ରୋବ୍ଲେମ୍ ବି ଯଦି ଆସେ ତା ପାଇଁ ବି ବହୁତ ହି ଭଲ କାମ କରେ। ଏହାର ମା ୟୁଜ୍ କରିବାର ପ୍ରଣାଳୀ ଆପଣ ନିଶ୍ଚିତ ଭାବେ ଜାଣିଥିବେ। ହାଇଡ୍ରୋଫ୍ଲକ୍ ଆଗରୁ ବି ଆସିଥିବେ, ମୁଁ ରିଭ୍ୟୁ କରିଛି ଏ ପ୍ରଡ଼କ୍ଟ ବିଷୟରେ। ତଥାପି ଆଉ ଥରେ କହି ରଖୁଛି, ଯଦି ମୋଲ୍ଟିଂ ପ୍ରୋବ୍ଲେମ୍ ହେଉଛି ତାହେଲେ ମିନେରାଲ୍ ପୂର୍ବରୁ ୟୁଜ୍ କରନ୍ତୁ ପାଣି ସାଙ୍ଗରେ, ଏବଂ ଖରା ହେବା ଦରକାର ୟୁଜ୍ କରିପାରିବେ। ଆଉ ଯଦି ଆପଣମାନଙ୍କର ମାଛ ନାଳ ଅଂଶ କମିଯାଉଛି ତାହେଲେ ମଧ୍ୟ ବି ଏହାକୁ ୟୁଜ୍ କରିପାରିବେ।